ଆଜି ରବିବାର, ଆମେ ଯିବୁ ଆଜି ବହୁତ ଜୋରସେ ବର୍ଷା ହେଉଛି, ଆମେ ଯିବୁ ଦୋକାନରୁ ଗରମ ଗରମ ଜଳଖିଆ ଆଣିବୁ, ଆଉ ତା ସହିତ ଆମେ ବିରିୟାନୀ କରିବା ପାଇଁ ପନିର ମସଲା ସାମଗ୍ରୀ ବି ଆଣିବୁ। ଆଜି ଆମ ଘରେ ବିରିୟାନୀ ହେବ। ଆମେ ମୁଁ ଯାଉଛି ସପିଂ କରିବାକୁ ଯାଉଛି। ଗୋଟେ ପୂଜା ହଉଛି, ଶୁଣରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।